ସାଙ୍ଗମାନେ ଆଜି ହେଉଛି ମାଘ ପୂର୍ଣ୍ଣମୀ ମାଘ ପୂର୍ଣ୍ଣିମା ଯାହାକୁ କହନ୍ତି ମାଘ ପୂର୍ଣ୍ଣିମା ଅଗ୍ନି ଉତ୍ସବ। ମୁଁ ଆଜି ଡ୍ୟୁଟିରୁ ଫେରିଲା ବେଳକୁ ଜଲ୍ଦି ଜଲ୍ଦି ଗାଡ଼ି ଚଲେଇକି ରାମ୍ପିକି ଆସିଛି କେମିତି ଅଗ୍ନି ଉତ୍ସବରେ ସାମିଲ ହେବା ପାଇଁ। କିନ୍ତୁ ମୋର ଦୁର୍ଭାଗ୍ୟବଶତଃ ମୁଁ ତ ଅଗ୍ନି ଉତ୍ସବରେ ସାମିଲ ହେଇପାରିଲିନି, କାରଣ ମୁଁ ଆସିଲା ବେଳକୁ ଅଗ୍ନି ଉତ୍ସବ ସରିଯାଇଥିଲା। ତଥାପି ମନ ଦୁଃଖ ଭାରି ଜୋର ହେଲା। ମୁଁ ଭାବିଥିଲି ଅଗ୍ନି ଉତ୍ସବରେ ଆଳୁ ବାଇଗଣ ଟମାଟୋ ପୋଡ଼ିବି ବୋଲି, କିନ୍ତୁ ଆଉ ମୁଁ ତ ପୋଡ଼ି ପାଇଲିନି, ଅଲରେଡ଼ି ସରିଯାଇଥିଲା। ଦେଖିଲା ବେଳକୁ ବାବୁ ଆମର ବାଇଗଣ ଆଉ ଆଳୁ ପୋଡ଼ି ଦେଇଥିଲେ। ମୁଁ ଆଉ ସହି ନ ପାରି ଦୌଡ଼ିକି ଯାଇକି ଆମ ଘରକୁ ବୋଉଙ୍କୁ ଫୋନ୍ କରି ମାଗିଲି, ମୋତେ ଜଲ୍ଦି ଜଲ୍ଦି ବିଲାତି 2-4ଟା ଦେଲେ ମୁଁ ପୋଡ଼ି ଦିଏ, କାହିଁକିନା ବିଲାତି ପୋଡ଼ା ବିଲାତି ଚକଟା ଭାରି ଭଲ ଲାଗେ। ଆଉ ଏଥିରେ ଅଗ୍ନି ଉତ୍ସବର ଗୋଟେ ସମସ୍ତେ କୁହନ୍ତି ଅଗ୍ନି ଉତ୍ସବରେ ଯିଏ ପୋଡ଼ା ଖାଦ୍ୟଟି ଖାଆନ୍ତି ନା, ତାଙ୍କର କାଛୁ କୁଣ୍ଡିଆ ଦେହର କୌଣସି ପ୍ରକାର ଚର୍ମ ରୋଗ ହୁଏନି ଏ ଅଗ୍ନି ଉତ୍ସବରେ। ଆର ଗୋଟେ ଏମିତି ମହତ୍ଵ ଅଛି। ଆପଣ ମାନେ ଏଇ ପାଉଁଶ ବି ଆପଣ ଘରେ ରଖିବେ, କାହାର ଖରାପ ଦୃଷ୍ଟି ରହିବନି, ଗଛରେ ଦିଅନ୍ତି। ଆଉ ଅଗ୍ନିର କୁହନ୍ତି ଅଗ୍ନିର ଝାସଟା ଯୋଉ ଆଡ଼କୁ ବହୁତ ତେଜଟା ଯୋଉ ଆଡ଼କୁ ବହିଯାଏ ନା, ତ ସେଇଆଡ଼େ ଫସଲ ବହୁତ ଭଲ ହୁଏ। ଅଗ୍ନି ଉତ୍ସବରେ ଲୋକମାନେ କୁହନ୍ତି ଫସଲ ଭଲ ହୁଏ ଯୋଉ ଦିଗ ଆଡ଼କୁ ଅଗ୍ନିର ତେଜଟା ଝାସଟା ବଢ଼େ। ଆଉ ପାଉଁଶ ଛାତ ସାରା ମୋର ପକେଇବା କଥା, ଗଛରେ ଦବା କଥା। ଆମେ ବି ସବୁବେଳେ ଗାଁରେ ଆମ ବିଲରେ ମୋ ବୋଉ ନନା ଅଗ୍ନି ଉତ୍ସବ ପରେ ପାଉଁଶ ସାଉଁଟିକି ରଖିଥାନ୍ତି, ତାକି ବିଲରେ ପକାନ୍ତି। କାହିଁକି ନା କୁହନ୍ତି ଖତ ସହିତ ସେ ପାଉଁଶ ମିଶେଇକି ଦେଇଦେଲେ, ଗୋଟେ ଖତ ସହିତ ଆମେ ଦେବୁ, ଏମିତି ପକେଇବା ଅପେକ୍ଷା ସେମିତି ଖତ ସହିତ ମିଶେଇକି ଦିଅନ୍ତି, କାହିଁକି ନା ଫସଲ ଭଲ ହୁଏ। ହଁ ସାଙ୍ଗମାନେ, ଆପଣମାନେ କେମିତି ଅଗ୍ନି ଉତ୍ସବ କଲେ ମୋତେ କମେଣ୍ଟ